ସୁଧିଷ୍ଠ ମହାରାଜା ଭଳିଆ ପିଲା ସିଏ ଛିଡ଼ା ହେଲେ ଦବୁ ଭୋଟ ଦବୁ ଜିତେଇବୁ ଆଉ କବି ମୋର ଠିଆ ହେବାଟା ଆମର ଭଲ ପିଲାଟା ଜିତିଲା ପଞ୍ଚାୟତ ଉନ୍ନତମୂଳକ କାମ ହବ ସେଟା ନିଶ୍ଚିତ ଭୋଟ ପାଇବ ବୋଲି ମୋର ବହୁତ ଆଶା ଏବଂ ଆକାଂକ୍ଷା ଆକୁ ଜିତେଇଲେ ଏଇ ପଞ୍ଚାୟତରେ ଉନ୍ନତି କରିବ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ କର୍ମୀ ଜୀନର କର୍ମ ଏକାତାର ଜୀବନର ମାନଦଣ୍ଡ। ବାଜିଲା ପଞ୍ଚାୟତ ବିଗୁଲ ଆରମ୍ଭ ହେଲା ପ୍ରତି ଗାଁରେ ଭୋଟ ଭିକ୍ଷା। ଆମେ ଅଛୁ ବର୍ତ୍ତମାନ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଇଚ୍ଛାପୁର ପଞ୍ଚାୟତରେ, ଯେଉଁଠି ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଭାବରେ ଲଢୁଛନ୍ତି କବିରାଜ ସାହୁ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତେବେ କବିରାଜ ବାବୁ ଆମ ସହିତ ଦିନ ତମାମ ଯେଉଁ ବୁଲିଲେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଏବଂ ଆପଣଙ୍କର ଯେଉଁ ଭୋଟ ଭିକ୍ଷା କିଭଳି ରହିବ ଲୋକମାନଙ୍କୁ ପଞ୍ଚାୟତବାସୀ କ'ଣ କହିବେ? ନମସ୍କାର, ମୁଁ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ କବିରାଜ ସାହୁ, ଆଉ ଆଜି ସରପଞ୍ଚ ପ୍ରାର୍ଥୀ ରୂପେ ରାଜା ଭାଇ ମୋତେ ମନୋନୀତ କରିଛନ୍ତି। ଆଉ ମୁଁ ଚାହୁଁଛି ପଞ୍ଚାୟତରେ, ଏହି ପଞ୍ଚାୟତରେ ଦୀର୍ଘ ଆଠଗଡ଼ ବ୍ଲକର ସାତ ଥର ବିଧାୟକ ରାଜା ଭାଇଙ୍କି ଉନ୍ନତିମୂଳକ କାମ ଆମ ପଞ୍ଚାୟତ କରିଛନ୍ତି, ଆଉ ଅଧିକାରୁ ଅଧିକା କରିବା ପାଇଁ ମୁଁ ଚେଷ୍ଟା କରିବି ପ୍ରତିଶ୍ରୁତିବଦ୍ଧ। ଏବଂ ଆମ ଗାଁରେ ଯେଉଁ ଆମ ପଞ୍ଚାୟତରେ ଯେଉଁ ସବୁ କାମ ଗୁଡ଼ା ଅଧୁରା ରହିଛି, ଗାଁରେ ପାଣି ଆସୁନି କି କୌଣସି ଲାଟ୍ରିନ୍ ଘର କି ଇନ୍ଦିରା ଆବାସ ଏବଂ ଲୋକଙ୍କର ଭତ୍ତା ସବୁଗୁଡ଼ିକ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ତେଣୁ ମୁଁ ବିଜୁ ଜନତା ଦଳ ତରଫରୁ ରାଜା ଭାଇ ମୋତେ ପଠାଇଛନ୍ତି। ତେଣୁ ମୁଁ ଏହାର ପଞ୍ଚାୟତକୁ କେମିତି ଉନ୍ନତ ସ୍ୱଚ୍ଛ ଏବଂ ଉନ୍ନତି ପଥରେ ଆଗେଇ ନେବି ସେଥିପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆଠଗଡ଼ରେ ଏକ ନମ୍ବର କରିବା ପାଇଁ ମୋର ପ୍ରଚେଷ୍ଟା ଜାରି ରହିବ, ଏବଂ ଆଠଗଡ଼ ପଞ୍ଚାୟତକୁ ଥରେ ମୋତେ ମୁଁ ଅନୁରୋଧ ଇଚ୍ଛାପୁର ଗ୍ରାମ ପଞ୍ଚାୟତକୁ କରୁଛି, ଥରେ ମୋତେ ଚେଷ୍ଟା କରନ୍ତୁ। ମୁଁ ଇଚ୍ଛାପୁର ପଞ୍ଚାୟତକୁ ପୁରା ଆଠଗଡ଼ରେ ସବ୍ଡିଭିଜନରେ ଏକ ନମ୍ବର କରି ଦେଖାଇବି। ପଞ୍ଚାୟତବାସୀଙ୍କୁ ଏତିକି ଅନୁରୋଧ କରୁଛି, ଖୋଲା ଭାବରେ ସୁଯୋଗ ଦିଅନ୍ତୁ ପଞ୍ଚାୟତର ଉନ୍ନତି, ଲୋକଙ୍କ ଉନ୍ନତି, ଆଉ ପଞ୍ଚାୟତକୁ କେମିତି ଏକ ନମ୍ବର କରିବ ଆଠଗଡ଼ ସବ୍ଡିଭିଜନରେ ରାଜା ଭାଇଙ୍କ ଟେକ ରଖିବ, ନବୀନ ବାବୁଙ୍କ ଟେକ ରହିବ, ଆମର ଅସାଧ୍ୟ ବାପାଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନକୁ କେମିତି ସମସ୍ତେ ଭୋଟ ଦେବେ, ଏତିକି ସମସ୍ତଙ୍କୁ ଅନୁରୋଧ। ହେଉଛନ୍ତି ପ୍ରାର୍ଥୀଙ୍କ ଠାରୁ ଆମେ ଆଶା କରୁଛୁ ଯେ ସେ ପ୍ରଗତି ପଥରେ ପଞ୍ଚାୟତକୁ ଉନ୍ନତି ପଥରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ବର୍ତ୍ତମାନ ଯିବା ପଞ୍ଚାୟତ ଭିତରକୁ, ଗାଁର ଲୋକଙ୍କୁ ପରଖିବା କେଉଁଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବାକୁ ଚେଷ୍ଟା କରୁଛନ୍ତି। ସୁଧିଷ୍ଠ ମହାରାଜା ଭଳିଆ ପିଲା ସିଏ, ସେ ପିଲାକୁ ଭୋଟ ଦେଲେ ପଞ୍ଚାୟତ ନିଶ୍ଚିନ୍ତ ଉପକୃତ ହେବ, ସବୁ ଲୋକ ଦୁଃଖୀ ରଙ୍ଗି ଛଟା କବା, ସମସ୍ତେ ବି ଶାନ୍ତି, ସମସ୍ତେ ବି ଚାହିଦା କରୁଛନ୍ତି ଯେ କବି ବାବୁ କି ହୁଅନ୍ତୁ, ଥରେ ବି 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଖାଇଦେଇଛନ୍ତି ଚାଉଟୁଲି, ସେ ଥର ତା ରାଜା ସ୍ୱାମୀ ତାକୁ ଯେଉଁ ଭଳିଆ ପୋଜିସନରେ ଦେଇଛି, ଆମେ କହୁଛୁ ପ୍ରଭୁ କେନ୍ଦ୍ର ସିଏ ଥରୁଟେ ଜିତିକି କବି ମୋର ଠିଆ ହେବାଟା ଆମର ଭଲ, କାହିଁକି ମୋର କିଛି ବି କରାଇ ଦେଲେନି, ଗୋଟେ ଛୋଟା ହେଇ ଗୋଟେ ଲୋକ 8 ବର୍ଷ ହେଲା ବସିଥିଲା ଭତ୍ତାଟିଏ ଦେଲେନି, ମୋର ଗୋଟେ ଇନ୍ଦିରାବାସ କରିଥିଲେ ସେ ମୋତେ 15,000 ଟଙ୍କା ନେଲେ, ମୋତେ 20,000 ଟଙ୍କା ଦେଲେ 35,000 ଟଙ୍କାରେ, କବି ଠିଆ ହେବାଟା ମୋର। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକାତାର ଜୀବନର ମାନଦଣ୍ଡ। ଆମର କବିରାଜ ସାହୁ ଭଲ ପିଲା, ଶାନ୍ତଶିଷ୍ଟ ପିଲା, ଲୋକାମତ ମତ ଆସୁଛି ତାପରେ ଭୋଟ ଦେବ ବୋଲି ଆଉ ଆମେ ଚାହୁଁଛୁ ଭଗବାନ ଯାହା କରିବେ, କିନ୍ତୁ ସେ ପିଲାଟା ଜିତିଲା ପଞ୍ଚାୟତ ଉନ୍ନତମୂଳକ କାମ ହବ। ଇଏ ଦେଖାଯାଉଛି ବିଜୁ ଜନତା ଦଳର 1 ନମ୍ବର ପ୍ରାର୍ଥୀ ଥରେ ବୋର୍ଡ଼ରେ ଠିଆ ହେଇକି ହାରିଯାଇଥିଲେ, ମାନେ ଦ୍ୱିତୀୟ ପୋଜିସନରେ ଥିଲେ ସେଥର, ଏଥର ନିଶ୍ଚିତ ଭୋଟ ପାଇବ ବୋଲି ମୋର ବହୁତ ଆଶା ଏବଂ ଆକାଂକ୍ଷା। ଏ ଲୋକ ଭୋଟ ପାଇଲେ ନିଶ୍ଚିତ ପଞ୍ଚାୟତ ଉନ୍ନତିରୁ ଉନ୍ନତି ହବ, କିଛି ଅସୁବିଧା ନାହିଁ। କବିକି ଦିଆହବ, ସେ ହଉ 1 ନମ୍ବର କ୍ୟାଣ୍ଡିଡେଟ୍, ଇଏ ସବୁ ଟାଉଟରେ ଆସି ଠିଆ ହେଇଛନ୍ତି ଆଉ, ଆକୁ ଜିତେଇଲେ ଇଏ 1 ନମ୍ବର ଏଇ ପଞ୍ଚାୟତରେ ଉନ୍ନତି କରିବ। ଥରେ ବାହାରିଥିଲା 150 ଭୋଟ୍ରେ, ଏଇଥର ଠିଆ ହେଲେ ସିଏ ଉନ୍ନତି କରିବ ପଞ୍ଚାୟତରେ। ତାଙ୍କର ସବୁଠୁ 1 ନମ୍ବର କାମ, 2 ନମ୍ବର ନାହିଁ, ଏ ସବୁ ଟାଉଟରେ ଅଛନ୍ତି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକାତାର ଜୀବନ। କବିରାଜ ସାହୁଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଇଚ୍ଛାପୁର ପଞ୍ଚାୟତର ଭୋଟର ମାନେ? ଆଠଗଡ଼ ଇଚ୍ଛାପୁର ପଞ୍ଚାୟତରୁ ବିଜୟ କୁମାର ନାୟକ, କାମ୍ୟାବ ଟିଭି।